ରାତିରେ ଶୋଇବା ସମୟରେ ଆପଣଙ୍କ ନାଭି ଉପରେ ହାତ ରଖି କହିଦିଅନ୍ତୁ ଏହି ଦୁଇଟି ଶବ୍ଦ। ପୁରା ଦୁନିଆ ଆପଣଙ୍କ ହାତ ମୁଠାରେ ନାଚିବ। ଏତେ ପଇସା ରୋଜଗାର କରିବେ ଯେ ଆପଣ ସମ୍ଭାଳି ପାରିବେନି। ତା ସହିତ ଆପଣଙ୍କର ବର୍ଷ ବର୍ଷର ଦୁଃଖ, ଦାରିଦ୍ରତା, ଗରିବୀ ଖୁବ୍ ଶୀଘ୍ର ଦୂର ହୋଇଯିବ। କାହିଁକି ନା ଆପଣଙ୍କ ନାଭି ହିଁ ଆପଣଙ୍କର ଭାଗ୍ୟକୁ ନିର୍ଦ୍ଧାରିତ କରିଥାଏ ଏବଂ ଆପଣଙ୍କର ବନ୍ଦ ପଡ଼ିଥିବା ଭାଗ୍ୟକୁ ଚାବି ଦ୍ୱାରା ହିଁ ଖୋଲି ଦେଇଥାଏ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟ ମଧ୍ୟ ଆପଣଙ୍କ ନାଭିରେ ଲୁଚିକରି ରହିଥାଏ। ଆଉ ଏହା ସେହି ସ୍ଥାନ, ଯେଉଁ ସ୍ଥାନରୁ ଶ୍ରୀ ବିଷ୍ଣୁଙ୍କର ନାଭିରୁ ପଦ୍ମ ବାହାରିଥିଲେ ଏବଂ ସେହି ପଦ୍ମ ଉପରେ ବ୍ରହ୍ମଦେବ ପ୍ରକଟ ହୋଇଥିଲେ। ନାଭିରୁ ହିଁ ସମ୍ପୂର୍ଣ୍ଣ ସୃଷ୍ଟି ରଚନା ହୋଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କେବଳ ଆପଣଙ୍କ ନାଭି ଉପରେ ହାତ ରଖି ଏହି ଦୁଇଟି ଶବ୍ଦକୁ କହିବା ଦ୍ୱାରା ଆପଣଙ୍କର ଭାଗ୍ୟ ତୁରନ୍ତ ହିଁ ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ କେବଳ ରାତିରେ ଶୋଇବା ସମୟରେ ଆପଣଙ୍କ ନାଭିକୁ ଛୁଇଁ ଏହି ଦୁଇଟି ଶବ୍ଦ କହିବା ପାଇଁ ପଡ଼ିବ। ଏପରି କରିନେବା ପରେ ବ୍ରହ୍ମାଣ୍ଡର ସମସ୍ତ ସୁଖ ଆପଣଙ୍କ ନିକଟରେ ରହିଯିବ ଏବଂ ଆପଣଙ୍କର ଧନଜନିତ ସମସ୍ୟା, ଋଣ କରଜ ଜନିତ ସମସ୍ୟା କିମ୍ବା ପାଠପଢ଼ାରେ ଉନ୍ନତି ପାଇଁ, ନଚେତ୍ ଆପଣଙ୍କ ବେପାର ବାଣିଜ୍ୟଟି ଭଲରେ ଚାଲି ଉଠିବ ଏବଂ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଆପଣ କେବେ ହେଲେ ବି ସ୍ୱପ୍ନରେ ଭାବିପାରିବେ ନାହିଁ କି ଆପଣଙ୍କର ପରିବାରଟି ଏତେ ମାତ୍ରାରେ ଉନ୍ନତି କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଉପାୟଟି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏତେ ମାତ୍ରାରେ ରହିବ ଯେ ଆପଣମାନେ ଯେଉଁ ଜାଗାରେ ହାତ ଦେବେ, ସେଠାରୁ କେବଳ ଧନର ଆଗମନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟିଏ ସନ୍ତାନଟି ମାର ଗର୍ଭରେ ରହିଥାଏ, ତେବେ ନାଭି ଦ୍ୱାରା ହିଁ ସେହି ସନ୍ତାନକୁ ପୋଷଣ ମିଳିଥାଏ। ଜୀବନର ପ୍ରଥମ ଦ୍ୱାର ବି ନାଭି ହୋଇଥାଏ। ଯେତେବେଳେ ଆପଣମାନେ ନିଜ ନାଭି ଉପରେ ହାତ ରଖି ଏହି ଦୁଇଟି ଚମତ୍କାରୀ ଶବ୍ଦ କହିବେ, ତେବେ ଆପଣଙ୍କର ଏକାଗ୍ରତା ଏବଂ ସକାରାତ୍ମକ ଶକ୍ତି ଗୋଟିଏ ଜାଗାରେ କେନ୍ଦ୍ରିତ ହେବ ଏବଂ ଯେତେବେଳେ ଆପଣଙ୍କ ଏକାଗ୍ରତା କେନ୍ଦ୍ରିତ ହେବା ଆରମ୍ଭ କରିଦେବ, ତେବେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିର ସମୟରେ ଧନର କେତେ ଆବଶ୍ୟକତା ରହିଛି। ଧନ ବିନା କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। ସେଥିପାଇଁ ଯଦି ଆପଣଙ୍କୁ କେବଳ ଧନ ହିଁ ଆକର୍ଷିତ କରିଆସିବ, ତେବେ ଆପଣଙ୍କ ଜୀବନରେ ବହୁତ ଉନ୍ନତି ଆସିବା ସହିତ ଆପଣଙ୍କ ପରିବାରଟି ମଧ୍ୟ ବହୁତ ଉନ୍ନତି କରିବେ। ଏବଂ ଆପଣମାନେ ଏହି ଚମତ୍କାରୀ ଶବ୍ଦଟିକୁ କହିଦେବା ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଯେ ନାଭି ଉପରେ ହାତ ରଖି ଏମିତି କେଉଁ ଦୁଇଟି ଶବ୍ଦକୁ କହିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ସୁଖରେ ଚଳିବା ପାଇଁ ଅନେକ ସାରା କାର୍ଯ୍ୟ କରିଥାନ୍ତି ଏବଂ ଟଙ୍କାକୁ ରୋଜଗାର କରିବା ପାଇଁ ସେ ରାତିଦିନ ପରିଶ୍ରମ କରିଥାନ୍ତି। ଏବଂ ଦୁଃଖର କଥା ଏଇଆ ଅଟେ ଯେ ସେହି ମଣିଷକୁ ସେତିକି ମିଳିନଥାଏ, ସିଏ ଯେତିକି କଠିନ ପରିଶ୍ରମ କରିଥାଏ। ଏବଂ ଏହା ସେଇମାନେ ହୋଇଥାନ୍ତି, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିନଥାଏ। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଦି ଓଳି ଦି ମୁଠା ଖାଇବା ପାଇଁ ମଧ୍ୟ ବହୁତ ସଂଘର୍ଷ କରିଥାନ୍ତି। କାହିଁକି ନା ସେହି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିନଥାଏ ଏବଂ ବ୍ରହ୍ମାଣ୍ଡର ସମସ୍ତ ନକାରାତ୍ମକ ଶକ୍ତି ସେହି ବ୍ୟକ୍ତି ଉପରେ ପଡ଼ିଯାଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଟି ବହୁତ ଦୁଃଖ କଷ୍ଟରେ ନିଜ ଜୀବନଟିକୁ ଅତିବାହିତ କରିଥାଏ। ଯାହାଦ୍ୱାରା ସେହି ମଣିଷଟି ଯେତେ କଠିନ ପରିଶ୍ରମ କରିନେଲା ପରେ ବି ସେହି ପରିଶ୍ରମର ମୂଲ୍ୟ ସେହି ବ୍ୟକ୍ତିଟିକୁ ମିଳିନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିଛିଟା ବିଶେଷ ଉପାୟକୁ କରିନେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ ଏବଂ ଆପଣଙ୍କର ବନ୍ଦ ପଡ଼ିଥିବା ଭାଗ୍ୟ ଖୋଲିବାର ସମ୍ଭାବନା ରହିଥାଏ। କାହିଁକି ନା ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କ ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତିଟି ତା ଜୀବନରେ ବହୁତ ଉନ୍ନତି କରିବା ସହିତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ତେବେ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଏହି ଭିଡ଼ିଓଟି ଶେଷ ହେବା ପରେ ଆପଣମାନେ ଆଜିଠାରୁ ହିଁ ଏହି ଉପାୟଟିକୁ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଏହି ଉପାୟଟିର ଏତେ ମାତ୍ରାରେ ଚମତ୍କାରୀ ଶକ୍ତି ରହିଛି ଯେ ଆପଣମାନେ ଯାହା ଚାହିଁବେ ତାହା ପାଇବେ। ତେବେ ଆପଣମାନେ ଆଜିର ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଚମକିବାକୁ ଲାଗିବ। ଆପଣଙ୍କ ସମସ୍ତ ପ୍ରକାରର ସୁଖ ସୁବିଧା ମିଳିବା ସହିତ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଯିବ, କାହିଁକି ନା ଏପରି କଥା ଆପଣମାନଙ୍କ ଆଗରୁ କେଉଁଠୁ ଶୁଣିବା ପାଇଁ ମିଳିନଥିବ ଏବଂ ଆପଣମାନେ ଏହି ଉପାୟଟି ଜାଣିବା ପରେ କେବଳ ନିଜେ ହିଁ ଚୁପଚାପ ଏହି ଉପାୟଟିକୁ କରିଦେବେ। ଦେଖିବେ ଆଗାମୀ ସମୟରେ କେତେ ମାତ୍ରାରେ ଉନ୍ନତି ହେଉଛି। ଯଦି ଆପଣମାନେ ଅଜାଣତରେ ଏହି ଉପାୟଟି କରିବା ସମୟରେ କାହାକୁ କହିଦେଉଛନ୍ତି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ଅଟକି ଯାଇପାରେ। ତେବେ ଆସନ୍ତୁ ସେହି ଦୁଇଟି ଚମତ୍କାରୀ ଶକ୍ତି ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସନାତନ ଧର୍ମରେ ଏମିତି କିଛି ମନ୍ତ୍ର ଅଛି, ଯାହାକୁ ପାଠ କରିବା ଦ୍ୱାରା ଆମ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ସୁଖର ଆଗମନ ହୋଇଥାଏ। ଆପଣମାନେ ସେହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ମଧ୍ୟ ଏକାଗ୍ରତା ହୋଇଯିବ ଏବଂ ଆପଣଙ୍କ ଘରେ ଯାହା ବି କିଛି କଳି ଝଗଡ଼ା, ମନ ମତାନ୍ତର ଲାଗିଥିଲେ ମଧ୍ୟ ସେସବୁରେ ମଧ୍ୟ ଶୁଭତା ଆସିବ ଏବଂ ଆପଣଙ୍କର ରାତାରାତି ଭାଗ୍ୟରେ ପରିବର୍ତ୍ତନ ଆସିବ। ସବୁଠାରୁ ବଡ଼ କଥା ହେଲା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ, ଯାହାଦ୍ୱାରା ଆପଣମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିଯିବ। ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଅଧିକ ପଇସାକୁ ରୋଜଗାର କରିଥାନ୍ତି, କିନ୍ତୁ ତାପରେ ବି ସେମାନଙ୍କୁ ଦୁଃଖ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏହାର କାରଣ ହେଉଛି ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ନାହାନ୍ତି। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନେ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରିବେ, ତେବେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଯଦି ଆପଣମାନେ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହିତ ଏହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନରୁ ବର୍ଷ ବର୍ଷର ଦୁଃଖ କଷ୍ଟ ଏବଂ ଋଣ କରଜ ମଧ୍ୟ ଖୁବ୍ ଶୀଘ୍ର ଶୁଝିଯିବ। କାହିଁକି ନା ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ଏହାକୁ କରିବା ଦ୍ୱାରା ଆପଣଙ୍କର ବର୍ଷ ବର୍ଷର ଦୁଃଖ କଷ୍ଟକୁ ମଧ୍ୟ ଦୂର କରିବାର କ୍ଷମତା ରଖିଥାଏ। ସମସ୍ତଙ୍କର ଏହି ଗୋଟିଏ ଆଶା ରହିଥାଏ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସେମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ ଏବଂ କିଛି ଲୋକଙ୍କର ଆଶା ହିଁ ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ଉପାୟଟି ହେଉଛି, ଆପଣମାନେ ରାତିରେ ଶୋଇବାକୁ ଯିବା ସମୟରେ ଗୋଟିଏ ଗୋଟା ଲବଙ୍ଗକୁ ସାଙ୍ଗରେ ନେଇଯିବେ ଏବଂ ସେହି ଲବଙ୍ଗଟିକୁ ଆପଣଙ୍କ ନାଭି ଉପରେ ରଖିଦେବେ। ସେହି ଲବଙ୍ଗ ଉପରେ ଆପଣଙ୍କର ଡାହାଣ ହାତଟିକୁ ରଖି କେବଳ ଦୁଇଟି ଚମତ୍କାରୀ ଶବ୍ଦକୁ କହିବା ପାଇଁ ପଡ଼ିବ। ସେହି ଦୁଇଟି ଚମତ୍କାରୀ ଶବ୍ଦ ହେଉଛି ଓମ୍ ରିନ୍। ତେବେ ଆପଣମାନେ ଭଲକି ଶୁଣନ୍ତୁ, ସେହି ଶବ୍ଦଟି ହେଉଛି ଓମ୍, ଆଉ ଗୋଟିଏ ହେଉଛି ରିନ୍। ଓମ୍ର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଶକ୍ତି, ଆଉ ରିନ୍ର ଅର୍ଥ ସ୍ୱାସ୍ଥ୍ୟ ଏବଂ ଶକ୍ତିର ବୀଜ ମନ୍ତ୍ର। ସେଥିପାଇଁ ଆପଣମାନେ ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ବେଡ୍ ଉପରକୁ ଯିବା ପୂର୍ବରୁ ଆପଣମାନେ ଗୋଟିଏ ଗୋଟା ଲବଙ୍ଗକୁ ସାଥିରେ ନେଇଯିବେ ଏବଂ ସେହି ଲବଙ୍ଗଟିକୁ ଆପଣଙ୍କ ନାଭି ଉପରେ ରଖି ସେହି ନାଭି ଉପରେ ଡାହାଣ ହାତଟିକୁ ରଖିଦେବେ ଏବଂ ଏହା ପରେ ଏହି ଦୁଇଟି ଶବ୍ଦକୁ ମନେ ମନେ ଉଚ୍ଚାରଣ କରିବେ, ନଚେତ୍ ଆପଣଙ୍କ ମୁହଁରେ ମଧ୍ୟ ଉଚ୍ଚାରଣ କରିପାରିବେ। ତା ସହିତ ଆପଣମାନେ ଯେଉଁ ବି ଇଷ୍ଟ ଦେବତାଙ୍କୁ ମାନୁଛନ୍ତି, ତାଙ୍କୁ ମନେ ମନେ ସ୍ମରଣ କରି ଏହି ଉପାୟଟିକୁ କରିପାରିବେ ଏବଂ ଆପଣମାନେ ଯେଉଁ ବି ଇଷ୍ଟ ଦେବତାଙ୍କୁ ମାନୁଛନ୍ତି, ତାଙ୍କୁ ଧ୍ୟାନ କରିବେ। ଏହା ପରେ ସାତ ଥର ନିଶ୍ୱାସକୁ ଗ୍ରହଣ କରିବେ। ତେବେ ସେହି ନିଶ୍ୱାସକୁ ଛାଡ଼ିବା ସମୟରେ ଆପଣମାନେ ଏହି ଶବ୍ଦଟିକୁ ତିନିଥର ଉଚ୍ଚାରଣ କରିବେ। ଆପଣମାନେ କେବଳ ଏତିକି କହିନେବା ଦ୍ୱାରା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଶକ୍ତି ଏକାଗ୍ରତାର ସହିତ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁମାନଙ୍କର ଶରୀର ଅସୁସ୍ଥ ରହୁଥିଲା କିମ୍ବା ସେମାନଙ୍କୁ ବହୁତ ବଡ଼ ରୋଗର ସାମ୍ନା କରିବାକୁ ପଡୁଥିଲା, ତେବେ ଆଗାମୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଏହା ତ ଥିଲା ପ୍ରଥମ ଉପାୟ ଏବଂ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁଧୁରି ଯାଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ପ୍ରଥମ ଉପାୟ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ଦ୍ୱିତୀୟ ଉପାୟଟି ସେଇମାନଙ୍କ ପାଇଁ, ଯେଉଁମାନେ ନିଜ ଜୀବନରେ ଧନବାନ ହେବାର ଆଶା ରଖିଥାନ୍ତି। ଯଦି ଆପଣମାନେ ଚାହୁଁଥାନ୍ତି ଯେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ବନି ରହୁ, ତେବେ ଆପଣମାନେ ଏହି ଦ୍ୱିତୀୟ ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏବଂ ଯଦି ଆପଣଙ୍କ ଉପରେ ଥରେ ମାତ୍ର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଯିବ, ତେବେ ଆପଣମାନେ ଅଳ୍ପ ପରିଶ୍ରମରେ ମଧ୍ୟ ଅଧିକ ଟଙ୍କାକୁ ରୋଜଗାର କରିପାରିବେ। ଏବଂ ଏହି ଉପାୟଟି ଏତେ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଛି ଯେ ଆପଣମାନେ ଅଳ୍ପ ପରିଶ୍ରମରେ ଅଧିକ ଟଙ୍କାକୁ ରୋଜଗାର କରିପାରିବେ। ଏବଂ ଆପଣମାନେ ଏହି ଉପାୟଟିକୁ ପ୍ରତ୍ୟେକ ଶୁକ୍ରବାର ଦିନ ରାତିରେ କରିବେ। ତେବେ ଆପଣମାନେ ଏହି ଉପାୟଟିକୁ ବହୁତ ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରଥମେ ତ ଆପଣମାନେ ଗୋଟିଏ ଚାନ୍ଦିର ମୁଦିକୁ ଧାରଣ କରିବେ। ଯଦି ଆପଣଙ୍କ ପାଖରେ ଚାନ୍ଦିର ମୁଦି ନାହିଁ, ତେବେ ତୁରନ୍ତ ହିଁ ଗୋଟିଏ ଚାନ୍ଦିର ମୁଦିକୁ ଆଣିକରି ଧାରଣ କରନ୍ତୁ। ଆପଣମାନେ ହୁଏତ ଜାଣିନଥିବେ କି ଚାନ୍ଦିର ସମ୍ବନ୍ଧ ଶୁକ୍ର ଗ୍ରହଙ୍କ ସହିତ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କାରକ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଏବଂ ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହଟି ମଜବୁତ ରହିଥାଏ, ସେହି ବ୍ୟକ୍ତି ତା ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଯେଉଁମାନେ ବି ତାଙ୍କର ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଉପାୟଟିକୁ କରିକି ଦେଖନ୍ତୁ। ସେଥିପାଇଁ ଆପଣମାନେ ଶୁକ୍ରବାର ଦିନ ରାତିରେ ଶୋଇବା ସମୟରେ ଆପଣଙ୍କର ହାତରୁ ସେହି ଚାନ୍ଦିର ମୁଦିଟିକୁ କାଢ଼ି ଆପଣଙ୍କର ନାଭି ଉପରେ ରଖିବେ ଏବଂ ସେହି ମୁଦି ଉପରେ ଆପଣଙ୍କ ଡାହାଣ ହାତଟିକୁ ରଖି ସେହି ମନ୍ତ୍ରଟିକୁ କହିଦେବେ। ଏବଂ ସେହି ଦୁଇଟି ଶବ୍ଦ ହେଉଛି ଶ୍ରୀ ଜି। ଆଉ ଥରେ କହି ରଖୁଛି, ସେହି ଦୁଇଟି ଶବ୍ଦ ହେଉଛି ଶ୍ରୀ ଜି। ଏହି ଶବ୍ଦଟିକୁ ଆପଣମାନେ କେବଳ 21 ଥର ଜପ କରିବେ ଏବଂ 21 ଥର ଜପ କରିସାରିବା ପରେ ଗଭୀର ନିଶ୍ୱାସକୁ ଛାଡ଼ିଦେବେ ଏବଂ ନିଜେ ମନେ ମନେ କହିବେ ଯେ ମୁଁ ବହୁତ ଧନବାନ ବ୍ୟକ୍ତି ଅଟେ। ଏବଂ ଆପଣମାନେ ମନେ ମନେ ସ୍ମରଣ କରିବେ ଯେ ମୁଁ ବହୁତ ଧନବାନ ବନିସାରିଛି ଏବଂ ନିଜେ ନିଜକୁ କହିବେ ଯେ ମୋ ପାଖକୁ ଧନର ଆଗମନ ହୋଇଛି। ଏପରି କହିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଆପଣମାନେ କେବଳ ଏତିକି କରିନେବା ଦ୍ୱାରା ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଏକାଗ୍ରତା ହୋଇ ଆପଣଙ୍କ ଜୀବନରେ ପ୍ରବେଶ କରିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଶୁଭମଙ୍ଗଳ କରିଦେବ। ଏବଂ ଏହି ଉପାୟର ଏତେ ଚମତ୍କାରୀ ଶକ୍ତି ରହିଛି ଯେ ଆପଣମାନେ ଯାହା ଭାବିବେ, ତାହା ପାଇବେ। ଯଦି ବି ଆପଣଙ୍କର ଏହି ଉପାୟଟି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଉଛନ୍ତି, ତେବେ ଆପଣଙ୍କର ପରିବାରଟି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣମାନେ ଯେତେବେଳେ ବି ଏହି ଉପାୟଟିକୁ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହିତ ଏହି ଉପାୟଟିକୁ ପାଳନ କରିବେ। ଯଦି ଆପଣମାନେ ମନରେ ଅବିଶ୍ୱାସ ରଖି ଏହି ଉପାୟଟିକୁ ପାଳନ କରିବେ, ତେବେ ଆପଣମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କୁ ସେଥିରୁ କୌଣସି ଶୁଭ ଫଳ ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଶୋଇବା ପୂର୍ବରୁ ଏହି ଉପାୟଟିକୁ କରିପାରିବେ ଏବଂ ଏହି ଉପାୟଟିକୁ ଆପଣମାନେ କେବଳ ଗୁପ୍ତରେ ହିଁ କରିପାରିବେ। କାହାକୁ ବି ଏହି ଉପାୟଟି ଜଣାଇବେ ନାହିଁ। ଯଦି ବି ଆପଣଙ୍କ ପାଖରେ କିଏ ଶୋଇଛନ୍ତି, ସେ ଜାଣିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ଅଲଗା କାହାକୁ ବି ଏହି ଉପାୟଟି ଜଣାଇବେ ନାହିଁ। ଆପଣମାନେ ଏହି ଉପାୟଟିକୁ ଆରମ୍ଭ କରିବା ପରେ ହିଁ ନିଜେ ଅନୁଭବ କରିବେ, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।